ଆଜି ଅନେକେ ପ୍ରଭୁଙ୍କ ଉପସ୍ଥିତିରୁ ଦୂରରେ ଅଛନ୍ତି। ପ୍ରଭୁଙ୍କ ଉପସ୍ଥିତିରେ ବସିବା ଗୀର୍ଜା ଘରେ ବସିବା ତାହା ନୁହେଁ। ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ଗୀର୍ଜା ଘରେ ପଡ଼ିଥିବା କୁର୍ସିକୁ ଆସି ବସିବା ତାହା ନୁହେଁ। ପ୍ରଭୁଙ୍କ ଉପସ୍ଥିତିକି ଆସିବା ଅର୍ଥାତ ପ୍ରଭୁ ଆମ ସମ୍ମୁଖରେ ଅଛନ୍ତି ଏହା ହୃଦୟରେ ଅନୁଭବ କରିବା। ଆଜି ଆମେ ବାସ୍ତବତାରେ ଏହା ଅନୁଭବ କରିବା ଆବଶ୍ୟକ। ମୁଁ ପ୍ରଭୁଙ୍କ ନିକଟକୁ ଆସିଛି ସେ ମୋ ସମ୍ମୁଖରେ ଆମେ ଯେମିତି ଜଣେ ଜଣଙ୍କ ସମ୍ମୁଖରେ ଅଛୁ ସେହି ପ୍ରକାରେ ଆମ ସମ୍ମୁଖରେ ପ୍ରଭୁ ଅଛନ୍ତି ଏହା ଅନୁଭବ କରିବା ଆବଶ୍ୟକ। ହାଲେଲୁୟା। ଏବେ ଆମେ ଜାଣୁ ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ଗୋଟେ ସୁନ୍ଦର ଚକାଚକ ଗୋଟେ ଛାତ ଘରେ ଗୀର୍ଜା ଗୃହରେ ବସିବା ନୁହେଁ। ପ୍ରଭୁଙ୍କ ଉପସ୍ଥିତିରେ ବସିବା ପ୍ରଭୁଙ୍କର କଥା ଶୁଣିବା ନିମନ୍ତେ ଆମେ ପ୍ରଭୁ କଥା କହୁଛନ୍ତି ଏହା ନିଜେ ବ୍ୟକ୍ତିଗତ ଭାବରେ ବୁଝିବା ହେଉଛି ପ୍ରଭୁଙ୍କ ସମ୍ମୁଖରେ ବସିବା ଏବଂ ପ୍ରଭୁଙ୍କର ବାକ୍ୟକୁ ଶୁଣିବା। ଆମେ ସାଧାରଣ ଲୋକ ନହୁଁ। ପ୍ରଭୁ ଆମମାନଙ୍କୁ ଜଗତରେ ପୃଥକ କରିଅଛନ୍ତି। ଆଉ ପ୍ରଭୁଙ୍କ ଉପସ୍ଥିତିରେ ବସିବା ଗୀର୍ଜା ଘରେ ବାଇବଲକୁ ଆମ କୂଳରେ ଧରିକି ବସିବା କିନ୍ତୁ ଗୋଟେ ପର୍ଦାକୁ ଏପଟେ ସେପଟେ ହଲାଇ କିଛି ବା ଆମେ ଜାଣୁଥିବା ବାକ୍ୟକୁ ମନ ପସନ୍ଦ ବାକ୍ୟକୁ ଆଣ୍ଡରଲାଇନ କରିବା ନୁହେଁ। ପ୍ରଭୁଙ୍କ ଉପସ୍ଥିତିରେ ବସିବା ହେଉଛି ଏହା ଯେ ପ୍ରଭୁ ମୋର ଆବଶ୍ୟକତାକୁ ଏବେ ମଧ୍ୟ ଡାକିଲେ ପୂର୍ଣ୍ଣ କରୁଛନ୍ତି ଏବଂ ମୁଁ ଯାହା କହିବି ତାହା ଶୁଣୁଛନ୍ତି। ଏହି ବିଷୟର ବିଶ୍ୱାସରେ ନିଶ୍ଚିତ ହେବା ବିଷୟ ପ୍ରଭୁଙ୍କ ଉପସ୍ଥିତିରେ ବସିବା। ହାଲେଲୁୟା। ପ୍ରଭୁଙ୍କ ଉପସ୍ଥିତିରେ ବସିବା ମୋର ପ୍ରିୟ ମାନେ ଆପଣ ଯେତେ ଲୋକ ଆପଣ ପରିବାର ଆପଣ ଘର ଦ୍ୱାର ବନ୍ଦ କରିକି ଭଲ ଖାଦ୍ୟ ରୋଷେଇ ନ କରି ଆସିଛନ୍ତି ଏ ଜାଗାରେ ଆପଣ ନିତ ଯାହା ସ୍ୱର୍ଗରୁ ଆଗତ ଆହାର ଭୋଜନ କରିବା ପାଇଁ ବସିଛନ୍ତି ଏହା ନିଜେ ହୃଦୟଙ୍ଗମ କରିବା। ଆମେ ଯଦି ପ୍ରଭୁଙ୍କ ପାଖକୁ ଆସୁଛୁ ଉପସ୍ଥିତିକୁ ଆସୁଛୁ ଶାରୀରିକ ଖାଦ୍ୟ ତ ଜଣେ ଖାଇବା ଲୋକ ମରିଯିବ କିନ୍ତୁ ଯୋଉ ଖାଦ୍ୟ ଆମେ ଭୋଜନ କରିବା ନିମନ୍ତେ ନିଜେ ଯୋଗ୍ୟ ହେବାକୁ ହେବ ଏବଂ ଯୋଉ ଖାଦ୍ୟ ଭୋଜନ କରିବା ଦ୍ୱାରା ଆମେ ଅନନ୍ତ କାଳ ପ୍ରଭୁଙ୍କ ସହିତ ଜୀବିତ ରହିବା ଏହା ହେଉଛି ପ୍ରଭୁଙ୍କ ସହିତ ସହଭାଗିତା କରିବା। ଏଣୁ ମୋର ପ୍ରିୟମାନେ ଅଧିକ ସମୟ କହିବି ଏହା ଭାବନ୍ତୁ ନାହିଁ ଅଳ୍ପ ସମୟରେ ଆପଣ ମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଉପସ୍ଥାପିତ କରିବେ। କାରଣ ଆମେ ସମସ୍ତେ କାହାର ସମ୍ମୁଖରେ ଅଛୁ? କାହା ସମ୍ମୁଖରେ ଅଛୁ? ପ୍ରଭୁଙ୍କର ପ୍ରଭୁ ପରମେଶ୍ୱରଙ୍କ ଆତ୍ମାଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ଆତ୍ମା ଏ ଜାଗାରେ ସର୍ବପ୍ରସନ୍ନ କରୁଅଛନ୍ତି। ପବିତ୍ର ଆତ୍ମା ମାନଙ୍କୁ କଥା କହିବା ପାଇଁ ଚାହୁଁଅଛନ୍ତି। ପବିତ୍ର ଆତ୍ମା ମାନଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିବା ପାଇଁ ଚାହୁଁଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ ତାହାଙ୍କ ଅନୁଗ୍ରହରେ ଆହୁରି ସତେଜ ଅନୁଗ୍ରହ ତାଙ୍କର ଧରି ଆମକୁ ଭରିବା ପାଇଁ ଚାହୁଁଅଛନ୍ତି। ଆଉ ସ୍ୱର୍ଗର ପିତା ତାଙ୍କର ଅଦୃଶ୍ୟ ହସ୍ତ ବିସ୍ତାର କରି ଆମେ ଯୋଉ ଜାଗାରେ କ୍ଷତ ହେଉଛୁ ବାକ୍ୟ ପଠାଇ ଆମମାନଙ୍କୁ ସୁସ୍ଥ କରିବା ପାଇଁ ଚାହାନ୍ତି। ଆଜି କେତେ ଜଣ ଯଦି ଆମେ କ୍ଷତ ହୋଇଛୁ ପାପର ଦାଗରେ ଆମେ ପାପ ରୂପକ ବର୍ଷରେ ଆଘାତ ହୋଇଅଛୁ ଯଦି ଅଧର୍ମ ରୂପକ ଆମେ ଦଣ୍ଡରେ ଆମଙ୍କର ଯଷ୍ଟିରେ ଆମେ ଆଘାତ ପାଇଛୁ ଯଦି ବତାଉଛି ପ୍ରଭୁ ସଦା ପ୍ରଭୁ ବାକ୍ୟ ପଠାଇ ଆମମାନଙ୍କୁ ସୁସ୍ଥ କରିବା ପାଇଁ ଚାହାନ୍ତି। ଯୀଶୁ ଖ୍ରୀଷ୍ଟ ଏଥିପାଇଁ କୁହନ୍ତି ଆପଣଙ୍କର ମୋର ପ୍ରହାରିତ ହେବାରେ ଆପଣମାନେ ସୁସ୍ଥ ହୋଇ ଅଛନ୍ତି। ଖାଲି ମୋର ପ୍ରିୟ ମାନେ ଲୋକ ମରା ପିଟା କଲେ ସେତିକି ନୁହେଁ କିନ୍ତୁ ଆପେ ଆପେ ମଧ୍ୟ ଅଦୃଶ୍ୟ ଭାବରେ ଅଦେଖା ଲାଠିରେ ଶୈତାନ ଆମମାନଙ୍କୁ ଆଘାତ କରି ଚାଲିଛି। ସେମାନଙ୍କର ମନକୁ ଆଘାତ କରିଛି। ଆମମାନଙ୍କର ଚିନ୍ତାଧାରାକୁ ଆଘାତ କରିଛି। ଆମମାନଙ୍କର ବିଶ୍ୱାସକୁ ଆଘାତ କରିଛି। ସେ ଆମମାନଙ୍କର ପରିତ୍ରାଣକୁ ଆଘାତ କରିଛି। ସେ ଆମମାନଙ୍କର ପ୍ରଭୁଙ୍କର ଉପସ୍ଥିତିକୁ ମଧ୍ୟରେ ବିଚ୍ଛେଦ ଘଟାଇବା ପାଇଁ ଚେଷ୍ଟା କରିଛି କିନ୍ତୁ ଆମେ ପ୍ରଭୁଙ୍କର ଲୋକ ହେଇଥିବାରୁ ସର୍ବତ୍ର ବିଜୟୀ ଅଟୁ। ହାଲେଲୁୟା। ମୋର ପ୍ରିୟ ମାନେ ଆମେ ଯେତିକି ବସିଛୁ ଆଜି ଆମେ ଶୂନ୍ୟ ହାତରେ ଆମେ ଶୂନ୍ୟ ହୃଦୟରେ ଫେରିବା ନାହିଁ। ପ୍ରଭୁଙ୍କର ଉପସ୍ଥିତିରେ ଘରକୁ ଫେରିବା। ପ୍ରଭୁଙ୍କ ଉପସ୍ଥିତି ଆମ ସହିତ ରହିବ। ଆମେ ଏକ ଭିନ୍ନ ବ୍ୟକ୍ତି ହେବା। ଆମ ଜୀବନରେ ପ୍ରଭୁ କଥା କହିବେ। ମୁଁ ବାକ୍ୟକୁ ଯିବା ପୂର୍ବରୁ ଏ ଦିନ ଗୁଡ଼ିକର ଆଉ ଆମମାନଙ୍କ ମଧ୍ୟରେ ଆମ ପାଇଁ ବିଶେଷ ଭାବରେ ସତ୍ୟରେ ଚାଲୁଥିବା ଲୋକମାନଙ୍କ ପାଇଁ ଏକ ମହା ବିପତ୍ତି ଘଟି ଆସୁଅଛି। ମହା ସଂକଟ ଆସୁଅଛି। ହୋଇପାରେ ମୋର ପ୍ରିୟ ମାନେ
ଆମ ପାଇଁ ଏ ଗୀର୍ଜା ଘର ସବୁଦିନ ହୁଏତ ଖୋଲା ରହିବ ନାହିଁ। ଆମେ ହୁଏତ ଏ ଘରେ ଗୀର୍ଜା କରିବା ପାଇଁ ଆମେ ସୁଯୋଗ ପାଇବା ନାହିଁ। ହେଇପାରେ ଆମ ପାଇଁ ଗୋଟେ ଉତ୍ତମ ବାକ୍ୟ କିଏ ମତେ ଉତ୍ସାହିତ ବାକ୍ୟ ଦେବ, ତାହା ଆମକୁ କହିବା ପାଇଁ ଲୋକ ଆମ ପାଖରେ କେହି ନଥିବେ। ଏହିପରି ସମୟ ଦିନ ଗୁଡ଼ିକରେ ଆମେ ପାଖେଇ ଆସିଛୁ ଆଉ ଉପସ୍ଥିତ ହୋଇଅଛି ଏ ଦିନ ଗୁଡ଼ିକରେ। ଏଥିପାଇଁ ମୁଁ ଚାହେଁ, ଏଥିପାଇଁ ମୁଁ ଇଚ୍ଛା କରେ, ଏହା ପ୍ରଭୁଙ୍କର ଇଚ୍ଛା, ଆମେ ଯେତେକ ଲୋକ ପ୍ରଭୁଙ୍କ ଉପସ୍ଥିତିରେ ଅଛୁ ଖାଲି ଏ ଜାଗାରେ ପ୍ରଭୁଙ୍କ ଉପସ୍ଥିତି ରହିବା ନାହିଁ, ଘରୁ ବାହାରିଲେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରେ ଘରକୁ ଯିବା, ଘରେ ପଶିଲେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରେ ରହିବା, ଆମେ ଯୁଆଡେ ଗଲେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତି ରହିବା। ତେବେ ପ୍ରଭୁଙ୍କର ସୁରକ୍ଷାର ହସ୍ତ, କ୍ଷତ ହସ୍ତ ଆମ୍ଭମାନଙ୍କୁ ଢାଙ୍କିକି ରଖିବ, ତାହା ଆମମାନଙ୍କର ରକ୍ଷା କବଚ ହେବ, ତାହା ଆମମାନଙ୍କ ପାଇଁ ଖରାର ଦାଉର ରଶ୍ମି ଆଘାତରୁ, ପ୍ରଭୁଙ୍କର ଆଂଶୁଘାତରୁ, ପ୍ରଭୁ ରୂପକ ବିପଦରୁ ପ୍ରଭୁଙ୍କର ହସ୍ତ ଆମ୍ଭମାନଙ୍କୁ ରକ୍ଷା କରିବ। ଏଥିପାଇଁ ଗୀତ ରଚକ କୁହନ୍ତି, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ମତେ ଆଘାତ କରିବ ନାହିଁ। କୋଉମାନଙ୍କୁ ଆଘାତ କରିବ ନାହିଁ? ଯେଉଁମାନେ ପ୍ରଭୁଙ୍କ ଉପସ୍ଥିତିରେ ରୁହନ୍ତି ସେମାନଙ୍କୁ ଆଘାତ କରିବ ନାହିଁ। କୋଉମାନଙ୍କୁ ଆଘାତ କରିବ ନାହିଁ? ଯେଉଁମାନେ ପ୍ରଭୁଙ୍କୁ ନିଜର ଆଶ୍ରୟ କୁହନ୍ତି। ମୁଁ ଆଜି କୋଟେଡ କରୁନାହିଁ, ଖାଲି କହୁଛି। ଆଉ ମୋର ପ୍ରିୟ ମାନେ, ସେଦିନ ଆଇବ ଆଉ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ଦିନ ଗୋଟିଏ କଥା କହିଲେ ଏବଂ ସୁନାକୁ ଭରସା କହିବାରୁ, ସୁନାକୁ ଭରସା କରୁଥିବାରୁ ତାଙ୍କର ମନକୁ ସୁନା ଏ କଥା କହିଲେ, ମୁଁ ଭରସା ଯୋଗ୍ୟ ନୁହେଁ, ପ୍ରଭୁ ଆମମାନଙ୍କର ଭରସା, ପ୍ରଭୁଙ୍କ ଠାରେ ଭରସା କରନ୍ତୁ ବୋଲିକି ସୁନା ତାଙ୍କୁ କହିଲେ। ହାଲେଲୁୟା। ଏଇପାଇଁ ସୁନା ରୂପା ଆମ ବିରୁଦ୍ଧରେ ସାକ୍ଷୀ ଦେବ କୁହାଯାଏ। এই ସୁନା ଯିଏ ତାକୁ କଥା କହିଥିଲା, ଯେତେବେଳେ ଆମର ସୁନା, ଆମର ରୂପା, ଆମର ଟଙ୍କା, ଆମର ଅର୍ଥ, ଆମ ଏଇ ଧଡ଼ିରେ ଥିବା ଟଙ୍କା, এই ধনীরে ଥିବା ଟଙ୍କା এইটা ଆମକୁ ରକ୍ଷା କରି ପାରିବ ନାହିଁ। କାରଣ ଏ ଟଙ୍କା ଆମକୁ କହିବ, এই ଟଙ୍କା ଆମକୁ କଣ କରିବ? এই ଟଙ୍କା ଆମକୁ କେବଳ କହିବ, ରକ୍ଷା କରି ପାରିବ ନାହିଁ। ଆମେ ଗୀତ ତ ଗାଉଛୁ, ସୁଖ ଲୋଡ଼ା ନାହିଁ, ଧନ ଲୋଡ଼ା ନାହିଁ, କିନ୍ତୁ କେତେ ଜଣ ଆଜିକାର ଖ୍ରୀଷ୍ଟିଆନ ଲୋକମାନେ ସୁଖ ଲାଳସାରେ ସେମାନେ ବିତେଇବା ପାଇଁ ଚାହୁଁନାହାନ୍ତି, ପ୍ରଭୁଙ୍କ ପାଇଁ କ୍ରୁଶ ଉଠିବା ପାଇଁ ଚାହୁଁଅଛନ୍ତି। ମୋର ପ୍ରିୟମାନେ, କ୍ରୁଶ ଆପଣ ଯଦି ଉଠାଇବା ପାଇଁ ରେଡି ହେବେ, କ୍ରୁଶ ଆମ ଜୀବନ ପାଇଁ, ଆପଣଙ୍କ ଜୀବନ ପାଇଁ, ଆପଣଙ୍କର ପରିବାର ପାଇଁ ଆନନ୍ଦ ଆଣିଦେବ। କ୍ରୁଶ ଯଦି ପ୍ରଭୁ ଯଦି କ୍ରୁଶ ତାଙ୍କ ଜୀବନ ପାଇଁ ବିଜୟ ଆଣିନଥାନ୍ତା, କ୍ରୁଶ ତାଙ୍କ ଜୀବନ ପାଇଁ ସତ୍ୟ ଆଣିନଥାନ୍ତା, କ୍ରୁଶ ଦ୍ୱାରା ସତ୍ୟତା ପ୍ରକାଶ କରିନଥାନ୍ତେ, ତାହେଲେ ଯୀଶୁ ଖ୍ରୀଷ୍ଟ ଏତେ ଯନ୍ତ୍ରଣା, ଏତେ ଦୁଃଖ, ଏତେ କ୍ଲେଶ କ୍ରୁଶ ବନ୍ଦ କରିକି କାଲବରୀକୁ ଯାଇନଥାନ୍ତେ। ତେଣୁ ମୋର ପ୍ରିୟମାନେ, ହୁଏତ ଆପଣମାନେ ମତେ ପ୍ରଶ୍ନ କରୁଥିବେ, ଗତ ସପ୍ତାହ ଆଜ୍ଞା କୁଆଡେ ଗଲେ? ଗତ ସପ୍ତାହ ଖାଲିରେ ନଥିଲି, ଆଉ ଗୋଟେ ଶୋଇଥିବା ଲୋକମାନଙ୍କୁ ଜଗାଇବା ପାଇଁ ଗଲି। ଆଉ ଗୋଟେ ଜାଣିଛ, ଯୋଉ ଲୋକମାନେ ନିଦ୍ରିତ ଅଛନ୍ତି ସେମାନଙ୍କୁ ଜାଗିବା ପାଇଁ ଗଲି। ମୋର ପ୍ରିୟମାନେ, ମୁଁ ସେ ଜାଗାକୁ ଯାଇ ପ୍ରଭୁଙ୍କ କାର୍ଯ୍ୟ ସକାଶେ ଆମେ ନ ଖାଇ ପାଣି ଟୁପାଏ ନ ପିଇ ଆମେ ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ମୁଁ ଆଶା କରେ, ମୁଁ ଜାଣେ ଆପଣମାନେ କେତେକ ଲୋକ ନିରୁତ୍ସାହିତ ହେଲେ, ଆପଣମାନେ କେତେକ ଲୋକମାନେ ଆପଣଙ୍କୁ ମନ ଭରିଲା ନାହିଁ। ମୋର ପ୍ରିୟମାନେ, ଖାଲି ଯେ ପ୍ରଭୁ କଣ କହିଲେ? ଅନେଶତ ମେଣ୍ଢା ଛାଡ଼ି ବୁଝି ଯାଇଥିବା ଗୋଟିଏ ମେଣ୍ଢା ଖୋଜିବା ପାଇଁ। এটা ଆପଣଙ୍କର କର୍ତ୍ତବ୍ୟ। ଆପଣମାନେ ନିତ୍ୟ ନିତ୍ୟ ପ୍ରତ୍ୟେକ ସପ୍ତାହ ଆପଣମାନେ ସତ୍ୟ ବାକ୍ୟ ପ୍ରାପ୍ତ ଅଛନ୍ତି। ଆଜି ଆମେ ବିଶ୍ୱାସ ହେବା ଦରକାର, ମୁଁ ସତ୍ୟକୁ ଯୀଶୁଙ୍କ ସହିତ ସେଇଦିନ ଉଠିବି। ହାଲେଲୁୟା, ହାଲେଲୁୟା। ଯଦି ଏହା ଲକ୍ଷ୍ୟ ଆମର ନାହିଁ, এই ଉଦ୍ଦେଶ୍ୟ ଆମର ନାହିଁ, এই ଯୋଜନା ଆମର ନାହିଁ, ମୋର ପ୍ରିୟମାନେ, ସମସ୍ତ ଧର୍ମ କର୍ମ ବୃଥା। ସବୁ କିଛି ହଉଛି, ଗୀତ ଗାନ ଚାଲିଛି, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତି ନାହିଁ। ବାକ୍ୟ ପ୍ରଚାର ଚାଲିଛି, କିନ୍ତୁ ପରିଷ୍କାର ନାହିଁ। କହିଲି ବୁଝିପାରିଲେ? ଗୀତ ଗାନ ଚାଲିଛି, ଈଶ୍ୱରଙ୍କ ଉପସ୍ଥିତି ନାହିଁ। ତାଙ୍କର ଗୁଣ କୀର୍ତ୍ତନ ଚାଲିଛି, ଗୀତ ଗାନ ନାମରେ ଅନ୍ୟ ଆତ୍ମାର କର୍ମ ଚାଲିଛି। ମ୍ୟୁଜିକ ନାମରେ ଅନ୍ୟ ଆତ୍ମା, ଯୋଉ ଆତ୍ମା ଈଶ୍ୱରଙ୍କ ଉପସ୍ଥିତିକୁ ବାଧା ଦେବ, ସେ ଆତ୍ମାର କର୍ମ ଚାଲିଛି। ପର୍ବପର୍ବାଣି ବି ଚାଲିଛି, ସଭା ସମିତି ବି ଚାଲିଛି। ବାହାରେ ସଭା ସମିତି, ଭିତରେ ଖାଲି ଅଶାନ୍ତି, ଅପ୍ରୀତି। ମୋର ପ୍ରିୟମାନେ, ଆପଣମାନେ ଆଜି ଉତ୍ସାହିତ ହୁଅନ୍ତୁ। ଆପଣମାନେ ଆଜି ନିତ୍ୟ ନିତ୍ୟ କେବେ ବି ଗୋଟିଏ ଦିନ, ଯୋଉ ଦିନ ଆପଣ ସ୍ୱର୍ଗର ଆହାର ପାଉଛନ୍ତି, ଯୋଉଦିନ ଆପଣଙ୍କର ବ୍ୟକ୍ତିକୁ ଜୀବିତ ରଖିବା ପାଇଁ ଖାଦ୍ୟ ଖାଉଛନ୍ତି, ତାହା ଭାବି ପ୍ରାର୍ଥନା କରନ୍ତୁ।
ମୁଁ ଧନ୍ୟବାଦ ଦେବି। ଗତକାଲି ଗୋଟେ ମୁଁ ସମ୍ବାଦ ପାଇଲି, ପ୍ରଭୁ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆପଣଙ୍କର ବାଳକଙ୍କର ପ୍ରାର୍ଥନା ପ୍ରଭୁ ଉତ୍ତର ଦିଅନ୍ତି। ବାଳକ ଯେଉଁ ଦେଶକୁ ଚୋରାନ୍ତି ସେ ଫଳର ପ୍ରାର୍ଥନା ପ୍ରଭୁ ଉତ୍ତର ଦିଅନ୍ତି। ଯାହା ବିଜ୍ଞାନ କରିପାରେ ନାହିଁ, ଯାହା ଅର୍ଥ କରିପାରେ ନାହିଁ, ଯାହା ମେଡିସିନ କରିପାରେ ନାହିଁ, ଯାହା ଡକ୍ଟର କରିପାରେ ନାହିଁ, ଆମର ପରମେଶ୍ୱର ତାହା କରିଅଛନ୍ତି। ଧନ୍ୟବାଦ ଦେବାକେ। ଆପଣଙ୍କ ପାଇଁ ସେଇ ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଛନ୍ତି। ଆମର ପ୍ରିୟ ମଣ୍ଡଳୀର ଜଣେ ଭଉଣୀ ସେ ଜାଗାରେ ନାହାନ୍ତି, ସେ ଆପଣା ଗ୍ରାମରେ ଅଛନ୍ତି। ସେ କଦା ଜଣେ ରୋଦନ କରୁଥିବା କନ୍ୟାଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କଲେ। ଆଉ ପ୍ରାର୍ଥନାର ବିଷୟ ଏହା ଥିଲା, ଆଜ୍ଞା ଭାଇ ସେ ଭଉଣୀଙ୍କ ଘରେ ଖାଲି କନ୍ୟା ମାନେ ଜନ୍ମ ହଉଛନ୍ତି। ମତେ କହିବାକୁ ଇଚ୍ଛା ଲାଗୁଥିଲା ୟୋର ଗାର୍ଲସ ଇଜ ୟୋର ପଲ୍ସ, ବୋଲେ ଆପଣଙ୍କର କନ୍ୟା ମାନେ ଆପଣଙ୍କର ମୁକ୍ତା ମାନେ ଅଟନ୍ତି। ଆପଣଙ୍କର କନ୍ୟା ମାନେ ଶୁଦ୍ଧ ସୁବର୍ଣ୍ଣ ଅଟନ୍ତି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ସେମାନେ ଆପଣଙ୍କ ଅଳଙ୍କାର ହୁଅନ୍ତି। ଯଦି ଆମେ ସେମାନଙ୍କୁ ସତ୍ ଶିକ୍ଷା ଦେବା, ଯଦି ଆମେ ସେମାନଙ୍କୁ ସଦ୍ଗୁଣ ଦେବା, ତାଙ୍କର ଗୁଣ କୀର୍ତ୍ତନତା ଆପଣଙ୍କ ପାଖରେ ମାଳା ଗଳା ଆପଣଙ୍କ ଗଳାରେ ମାଳା ନ ପିନ୍ଧିକି ମଧ୍ୟ ଆପଣ ସୁବର୍ଣ୍ଣର ହାର ପିନ୍ଧନ୍ତି। କାହାର କନ୍ୟା ତାହାର କନ୍ୟା, କାହାର ପୁଅ ଅଙ୍କର ପୁଅ। ପୁଅ ଝିଅ ମାନେ ପରିବାର ଅଳଙ୍କାର ଅଟନ୍ତି। ପୁଅ ଝିଅ ମାନେ ଘରର ସମ୍ପତ୍ତି ଅଟନ୍ତି। ଏହା ମୁଁ ପୁଅ ହେବା ଯାଏ ଅନୁଭବ କରିବା ଦରକାର। ମୁଁ କେତେ ଦିନ ଯାଏ ପୁଅ ଅଛି? ମୋ ମା ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ମୋ ବାପା ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେମାନେ ମତେ କେହି ଡାକନ୍ତୁ ପୁଅରେ ବୋଲିକି ନ ଡାକନ୍ତୁ, କେହି ଡାକନ୍ତୁ ନ ଡାକନ୍ତୁ, ମୋ ବାପା ମା ଜୀବିତ ଥିବା ଯାଏ, ମୋର ଶ୍ବେତ ମଧ୍ୟ ଶୁଭ୍ର ହେବା ଯାଏ ସେମାନେ ପୁଅରେ ବୋଲି ଡାକନ୍ତି। ହାଲେଲୁୟା। ମୁଁ ମଧ୍ୟ ମୋ ବାପାଙ୍କର ଗୋଟେ ସମ୍ପତ୍ତି, ସଞ୍ଚିତ ଧନ, ସୁବର୍ଣ୍ଣ, ଶୁଦ୍ଧ ସୁବର୍ଣ୍ଣ, ଏହା ଅନୁଭବ କରିବା ଦରକାର। ଆମେ ସମସ୍ତେ ପୁତ୍ର କନ୍ୟା ଗଣନ୍ତୁ। ହାଲେଲୁୟା। ଏହା ଅନୁଭବ କରିବା ଦରକାର ପ୍ରତ୍ୟେକ ସମୟରେ, ବାକ୍ୟ କେବଳ ଶୁଣିବା ସମୟରେ ନୁହେଁ। ଏଣୁ ମୋର ପ୍ରିୟ ମାନେ, ମୁଁ ସେ ସାକ୍ଷ୍ୟ ଦଉଥିଲି, ସେ ଭଉଣୀ ତାଙ୍କର ବିପଦ ସମୟରେ, ତାଙ୍କର ଆବଶ୍ୟକତା ସମୟରେ, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ହୁଏତ ତୁ କେମିତି କିଏ କନ୍ୟା, ତୁ ତ ଖାଲି ଝିଅକୁ ଜନ୍ମ କରୁଛୁ। ଝିଅ ଜନ୍ମ କରିବା, ପୁଅ ଜନ୍ମ କରିବାର ଗୋଟେ ଭଉଣୀଙ୍କ ହାତରେ, ଗୋଟେ ସ୍ତ୍ରୀଙ୍କ ହାତରେ, ଗୋଟେ ଯୁବତୀଙ୍କ ହାତରେ ତାହା ହସ୍ତଗତ ନଥାଏ, କିନ୍ତୁ ତାହା ଆମର ପରମେଶ୍ୱରଙ୍କ ହାତରେ ତାହା ରହିଥାଏ। ହାଲେଲୁୟା, ହାଲେଲୁୟା। ସେ ହସ୍ତରେଖାକୁ ବଦଳାଇ ଦିଅନ୍ତି, ସେ ପରିସ୍ଥିତିକୁ ବଦଳାଇ ଦିଅନ୍ତି, ସେ ସମୁଦ୍ରକୁ ମଧ୍ୟ ବିଭକ୍ତ କରନ୍ତି। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ମାନେ, ଆମେ ଏହା ଜାଣିବା ଦରକାର, ଏହା ବୁଝିବା ଦରକାର ଯେ ପ୍ରଭୁ ଆମ ପାଇଁ କଣ କରୁଛନ୍ତି, ପ୍ରଭୁ ଆମ ପାଇଁ କଣ ଚାହୁଁଛନ୍ତି। ତାପରେ କଣ ହେଲା, ଏପରି ପରିସ୍ଥିତି ଆଜ୍ଞା ପ୍ରାର୍ଥନା କରିଦିଅନ୍ତୁ ତାଙ୍କର ପୁଅଟିଏ ହେଉ। ମୁଁ ଜାଣିପାରୁନି ଏକୁରେଟ କରିବା ତାରିଖ କୋଉ ଦିନ ସେମାନେ ମତେ ପ୍ରାର୍ଥନା କରିବା ପାଇଁ କହିଥିଲେ। ମୋର କର୍ତ୍ତବ୍ୟ ପ୍ରଭୁଙ୍କ ନିକଟରେ ତାଙ୍କୁ ସମର୍ପଣ କରିବି। ଆଶ୍ଚର୍ଯ୍ୟ କର୍ମ କରିବା ପ୍ରଭୁଙ୍କର ଟେକାନ, ତାହାଙ୍କର ନାମ ଆଶ୍ଚର୍ଯ୍ୟ କର୍ମ କରିବାରେ ସେ ଅଦ୍ୱିତୀୟ ପୁତ୍ର ଅଟନ୍ତି, ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ ଅଟନ୍ତି। ହାଲେଲୁୟା, ହାଲେଲୁୟା। ଏଥିପାଇଁ ଆମକୁ ଅନ୍ଧକାର ମଧ୍ୟରୁ ଆଶ୍ଚର୍ଯ୍ୟ ଆଲୋକକୁ ଆହ୍ୱାନ କରିଅଛନ୍ତି। କୋଉଠୁ ଆହ୍ୱାନ କରିଅଛନ୍ତି? ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକକୁ ଆହ୍ୱାନ କରିଅଛନ୍ତି। ଏଥିପାଇଁ ଆପଣଙ୍କୁ ଜଗତର ଜ୍ୟୋତି କରିବା ପାଇଁ ଚାହାନ୍ତି, ଆଉ ଏଥିପାଇଁ ଆପଣଙ୍କୁ ଜଗତର ଲବଣ କରିବା ପାଇଁ ଚାହାନ୍ତି। କଣ ମୁଁ ଜଗତର ଜ୍ୟୋତି ହେବା ପାଇଁ ଇଚ୍ଛା କରେ କି? ମୋ ପାଖରେ ଲୋକମାନେ ଜ୍ୟୋତି ଦେଖନ୍ତୁ, ଯୋଉ ଜ୍ୟୋତି ବ୍ୟାଟେରୀ ସରେ ନାହିଁ, ଯୋଉ ଜ୍ୟୋତିର ବିଜୁଳି ବନ୍ଦ ହୁଏ ନାହିଁ, ଯୋଉ ଜ୍ୟୋତିର ଡୁଡୁମା କରେଣ୍ଟ ଆଉ ଚକ୍ର ବୁଲିବା ବନ୍ଦ ହେଲେ କରେଣ୍ଟ ବନ୍ଦ ନାହିଁ, ସେହି ଜ୍ୟୋତି ଆପଣ ହେବା ପାଇଁ ଚାହାନ୍ତି। ଏଥିପାଇଁ ଆପଣ ଜଗତର ଜ୍ୟୋତି ଅଟନ୍ତି। ବର୍ଷରେ ଥରେ 25 ତାରିଖ ଡିସେମ୍ବରରେ ଜଳିବା ଜ୍ୟୋତି ହୁଅନ୍ତୁ ନାହିଁ, ଆପଣ ଅନ୍ଧକାରରେ ଜଳିବା ଜ୍ୟୋତି ହୁଅନ୍ତୁ। ଯୀଶୁଙ୍କୁ ଦେଖା କରୁଥିବା ଲୋକମାନେ ଆଗେ ଯାଇ ଯୀଶୁଙ୍କ ନିକଟରେ ଥିବା ଯାଇ ଉପସ୍ଥିତ ଏକ ତାରା ତୁଲ୍ୟ ଜ୍ୟୋତି ସେ ଜାଗାରେ ପହଞ୍ଚିବା ଜ୍ୟୋତି ହୁଅନ୍ତୁ।
ହାଲେଲୁୟା ହାଲେଲୁୟା। ଆମେ କୋଉ ପ୍ରକାର ଯୋଉ ଦିଆ ପାଇଁ ଚାହୁଁଛୁ ମୋର ପ୍ରିୟମାନେ, ଏଥିପାଇଁ ସେଦିନ ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ। ତାଙ୍କର ହୃଦୟ ଭାଙ୍ଗି ଯାଇଥିଲା, ସେ ପ୍ରାର୍ଥନା କରି କରି କାନ୍ଦୁଥିଲେ। ଏବଂ କାଲି ମଧ୍ୟ ଯେତେବେଳେ ଖବର ଦେଲେ ଆଜ୍ଞା ପୁଅଟେ ହେଲା, ହାଲେଲୁୟା। ସେ ପୁଅଟେ କିଏ କଲା ଆଜ୍ଞା? ଆମର ପ୍ରଭୁ। ଯୋଉ ପ୍ରଭୁଙ୍କୁ ଆମେ ଡାକୁ ହାଲେଲୁୟା। କିନ୍ତୁ ମୋର ପ୍ରିୟମାନେ, ଆପଣ ମୁଁ ତାଙ୍କୁ ଦେଖି ନାହିଁ, ଆପଣ ଦେଖି ନାହାନ୍ତି, କିନ୍ତୁ ଆମେ ରବ ଶୁଣିଛୁ। ଆମର କର୍ତ୍ତବ୍ୟ ସେ କିଏ ହଉନା କାହିଁକି ପ୍ରଭୁଙ୍କ ନାମରେ ଆମର ପ୍ରାର୍ଥନା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଅନେକ ଆମେ ଦେଖିନାଉ ସୁନ୍ଦରଗଡ଼ ହସ୍ପିଟାଲ ଲୋକମାନେ ଭଲ ହେଇକି ଯାଇଛନ୍ତି। ସେମାନେ ଆଗେ ଦେଖା କରି ମତେ ଦେଖା କରିବା ଦରକାର ନାହିଁ, ଯୀଶୁଙ୍କୁ ଦେଖା କରନ୍ତୁ। ହାଲେଲୁୟା। କାରଣ ଯୀଶୁ ସେ କର୍ମ କରିଅଛନ୍ତି। ମୁଁ ନୁହେଁ, ମୁଁ ଖାଲି ଗୋଟେ ଯନ୍ତ୍ର ମାତ୍ର, ଗୋଟେ ମାଧ୍ୟମ ମାତ୍ର। ଯେମିତି ମାଇକରେ ଆପଣଙ୍କ ରୋଗ ଆସୁଛି, ସେଇ ପ୍ରକାର ଈଶ୍ୱରଙ୍କ ପାଇଁ ଗୋଟେ ମୁଖ୍ୟ ଭଲ ଜିନିଷ। ହାଲେଲୁୟା। ମୋର ପ୍ରିୟମାନେ, ସେଇ ପ୍ରକାର ଆଜି ମଧ୍ୟ ପ୍ରଭୁ ଏହି ମଣ୍ଡଳୀ ଦ୍ୱାରା ଆପଣଙ୍କର ଦ୍ୱାରା ବାଳକଙ୍କ ଦ୍ୱାରା ପ୍ରଭୁ ମହତ କାର୍ଯ୍ୟ କରୁଥିବାରୁ ଆସୁ ଆମେ ସମସ୍ତ ମହତ କାର୍ଯ୍ୟ ନିମନ୍ତେ ପ୍ରଭୁଙ୍କର ନାମକୁ ଧନ୍ୟବାଦ।